କାକଛଳା ମନ୍ଦିରର ଗୁମୁଟରୁ ଦେଖାଯାଉଛି ମହାପ୍ରଭୁଙ୍କର ଦୁଇଟି ଆଖି। ସେ ଦୁଇଟି ଆଖି ଯିଏକି ସୂର୍ଯ୍ୟଚନ୍ଦ୍ରର ଆଖି, ଶଶି ସୂର୍ଯ୍ୟ ନୟନ, ଏକ ତାଳି ଘଣ୍ଟ ନାଦର ତାଳେ ତାଳେ, ଦୋଳରେ ହେଉଛି ଅପୂର୍ବ ତାହିଆ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ତାହିଆ ଏହା ଭାସଇ, ଜଗତେ କିଛି ସତ୍ୟ ନୁହେଁ, ଯାହା ଅଛି ଜୀବର କଥା ତାହା ହେଉଛି ସାର, ଯାହା ହେଉଛି ବ୍ରହ୍ମର କଥା ତାହା ହେଉଛି ସାର। ବ୍ରହ୍ମୈବ ବ୍ରହ୍ମବିତ୍ ଭବନ୍ତି, ଯେ ବ୍ରହ୍ମ ଦର୍ଶନ କରନ୍ତି, ଯେ ବ୍ରହ୍ମବିତ୍ ବ୍ରହ୍ମୈବ ବଦନ୍ତି ଭବନ୍ତି, ବ୍ରହ୍ମବିତ୍ ମାନେ ଯେ ବ୍ରହ୍ମକୁ ଜାଣନ୍ତି ସେ ମଧ୍ୟ ହେଉଛନ୍ତି ବ୍ରହ୍ମ। ତେଣୁ ଆଜି ସମସ୍ତେ ଏକାକାର, ଆଜି ଘୋଷ ଘଣ୍ଟୁଆ କାହାଳୀ ଆଉ ଏବଂ ଆଗରେ ଯେଉଁ ବେତଫରି ଠିଆ ହୋଇଛନ୍ତି ସମସ୍ତେ ମଧ୍ୟ ଏକତାଳରେ ଅଛନ୍ତି, ସମତାନରେ ଅଛନ୍ତି, ଭଗବାନଙ୍କର ଐଦ୍ୱାର୍ଯ୍ୟ ଲୀଳା ଏବଂ ମାଧୁର୍ଯ୍ୟ ଲୀଳା ଦେଖିବା ପାଇଁ। ଔଦାର୍ଯ୍ୟ ଏଇଥିପାଇଁ ଯେ ଭକ୍ତମଣ୍ଡଳୀଙ୍କର ଚିତ୍ତ ବିନୋଦନ କରିବା ପାଇଁ ନୁହେଁ, ଆତ୍ମ ବିନୋଦନ କରିବା ପାଇଁ, ଆନନ୍ଦର ମନ୍ଦାକିନୀ ପ୍ରବାହିତ କରିବା ପାଇଁ ମହାପ୍ରଭୁ ଓହ୍ଲେଇ ଆସୁଛନ୍ତି ନାକଚଳା ଦ୍ୱାରରୁ ବର୍ତ୍ତମାନ ଶରଧାବାଲିକୁ। ଆପଣମାନେ ଜାଣିପାରୁଥିବେ ଏ ଯେଉଁ ଲୀଳାଟି ସଂଗଠିତ ହେଉଛି ତା ମଧ୍ୟରେ ଗୋଟିଏ ସ୍ରୋତ ପ୍ରବାହିତ ହେଉଛି, ଯେଉଁ ସ୍ରୋତଟି ହେଉଛି ଭକ୍ତ ଓ ଭଗବାନଙ୍କର ସ୍ରୋତ, ଯେଉଁ ସ୍ରୋତଟି ହେଉଛି ପରମ ଚିନ୍ମୟ ସତ୍ତାଙ୍କ ଲାଗି ଦିନଟିଏ ବିତେଇବାର ସ୍ରୋତ, ଯେଉଁ ସ୍ରୋତଟି ହେଉଛି ଗୋପଦାଣ୍ଡ ଠାରୁ ଆରମ୍ଭ କରି କ୍ରମଶଃ ମଥୁରାଦାଣ୍ଡକୁ ପ୍ରତ୍ୟାବର୍ତ୍ତନ କରିବାର ସ୍ରୋତ। ଦେଖୁଥିବେ ଆପଣ ଆଡ଼େଣୀମାନ ବୁଲୁଛନ୍ତି, ଛତ୍ର ଚାମର ଆସୁଛି କି ସୁଦୃଶ୍ୟ ଭାବରେ ଶୋଭନ କରାଯାଇଛି ନାକଚଳା ଦ୍ୱାରର ଯେଉଁ ଗୁମୁଟି ଦ୍ୱାର, ଏବଂ ସେ ଗୁମୁଟି ଦ୍ୱାର ଭିତରେ ଦେଖାଯାଉଛି ଅପୂର୍ବ ତାହିଆଟି ମହାପ୍ରଭୁଙ୍କର। ଯିଏ ଆସୁଛନ୍ତି ତାଙ୍କ ବିଷୟରେ କହୁଛନ୍ତି କବି ବାଞ୍ଛାନିଧି ଦାସ, ବଡ଼ ଦେଉଳରୁ ପହଣ୍ଡି ବିଜେଲୋ କୃପାମୟ ଚକାଖି, ଭକତି ଜଳରେ ଜଡ଼ ସଡ଼ କୋଟି ନୟନ ରହିଛି ଲାଖି, ସିନ୍ଧୁ ଚହଳ ସରି ଯାଏ ଜନ କୋଳାହଳ ଭରିଲୋ, ଯାଏ ଜନ କୋଳାହଳ ଭରି, ମହୋଦଧି କିବା ମାଡ଼ି ଆସୁଥିଲୋ ବଡ଼ ଦାଣ୍ଡ ଉଠେ ଭରି, ଶରଧା ବାଲି ଉଠେ ଭରି, ଥାଳି ମାରିଦେଲେ ଥାଳି ଚାଲିଯିବ, ମୁଣ୍ଡମାଳ ଢେଉ ପରିଲୋ, ମୁଣ୍ଡମାଳ ଢେଉ ପରି। ଆଜି କୁହାଯାଉଥିଲା ଯେ ଲକ୍ଷ ଲକ୍ଷ ଭକ୍ତ ଆଜି ସମାଗମ ହୋଇଯାଇଛନ୍ତି ବଡ଼ଦାଣ୍ଡ ଠାରୁ ଶରଧା ବାଲି ଯାଏ। ଏ ଯେଉଁ ବେତଟି ଆଗରେ ପ୍ରତିହାରି ଡାକ ପକାଉଛି ଛାମୁ ଛାଡ଼ ଛାମୁ ଛାଡ଼, ଛାମୁଙ୍କର ବିଜେ ହେଉଛି ମଣିମାନ୍ଦେ, ମଣିମାଙ୍କର ବିଜେ ହେଉଛି ରାଜାଧି ରାଜ ରାଜେଶ୍ୱର ସମଗ୍ର ବ୍ରହ୍ମାଣ୍ଡର ଅଧିପତି, କୋଟି ଓଡ଼ିଆର ମୌଢ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ନୀଳାଦ୍ରିନାଥ, ନୀଳାଦ୍ରି କନ୍ଦ୍ରାନନ୍ଦୀ ମନ୍ଦରାଳୟ ବନ୍ଦିତମ୍ ବନ୍ଦେ ବନ୍ଦାରୁ ମନ୍ଦାରମ୍ ଇନ୍ଦିରା ମନ୍ଦିରଂ ମୋହ, ବର୍ତ୍ତମାନ ଆସୁଛନ୍ତି ଝୁଲି ଝୁଲି ପହଣ୍ଡି କରିକରି ଆସୁଛନ୍ତି ପାଦ ପକାଇ ପକାଇ। ଆପଣମାନଙ୍କ ପୂର୍ବରୁ ଆପଣମାନେ ପୂର୍ବରୁ ଶୁଣିଥିବେ ପୂର୍ବଭକ୍ତି ବକ୍ତା କହୁଥିଲେ ଦର୍ପିଷ୍ଟ ପହଣ୍ଡି ପରେ ପରେ ଯେଉଁ ପହଣ୍ଡିଟି ବର୍ତ୍ତମାନ ଆସୁଛି ତାହା ହେଉଛି ବିଳସିତ ପହଣ୍ଡି ବା ଝୁଲା ପହଣ୍ଡି, ଲୀଳା ବିଳାସରେ ଲୀଳାନାଗର ଆସୁଛନ୍ତି, ଛାଡ଼ି ଆସିବାକୁ ମୋଟେ ମନ ହେଉନାହିଁ। ରାଇ ବିନୋଦିନୀ ପାଖରେ ମାତ୍ର ସାତ ଦିନ ସେ ରହିଲେ, ଆସିବାକୁ ଗୋଟାଏ ଦିନ ଯିବାକୁ ଗୋଟାଏ ଦିନ, ମନ କି ଛାଡ଼ୁଛି ଆଜ୍ଞା ଯେ ମହାବଳୀ ପ୍ରେମ ଅଟଇ ମହିର, ପ୍ରେମ ସିନା କରେ ଅବଳା କୁବୀର, ପ୍ରେମ ସିନା ଦିଏ ଅପୂର୍ବ ସାହସ, ପ୍ରେମ ସିନା କରେ ଅବସ କୁବସ, ଏ ପ୍ରେମ ମଧ୍ୟରେ ପଡ଼ି ମହାପ୍ରଭୁଙ୍କର ପାଦ ପଛକୁ ହଟି ଯାଉଛି, ଆଗକୁ ଯାଉନାହିଁ ମହାପ୍ରଭୁ, ତଥାପି ଚାଲୁଛନ୍ତି କର୍ତ୍ତବ୍ୟର ତାଡ଼ନାରେ। ଆଜି ଶ୍ରୀକ୍ଷେତ୍ର ଦରବାରରେ କେତେ କେତେ ରୋଗୀ ଅପେକ୍ଷା କରିଥିବେ, ଭବ ରୋଗୀ ଅପେକ୍ଷା କରିଥିବେ, ସେ ଭବ ରୋଗୀଙ୍କ ପାଇଁ କୌଣସି ଜଣେ ଚିକିତ୍ସକ ନାହାନ୍ତି, ଜଣେ ମହାନ ଚିକିତ୍ସକ ବର୍ତ୍ତମାନ ଯିବେ, ଔଷଧୀଶ ଯିଏକି ହେଉଛନ୍ତି ସମଗ୍ର ଚନ୍ଦ୍ରମଣ୍ଡଳର ଅଧିକାରୀ, ଯିଏକି ସମଗ୍ର ସୂର୍ଯ୍ୟମଣ୍ଡଳର ଅଧିକାରୀ, ଯିଏକି ସମସ୍ତ ପାପ ତାପ ଦୂରିତ ଦୁଷ୍ପାପ ଖଣ୍ଡନ କରନ୍ତି, ଏବଂ ତାକୁ ନିବାରଣ କରିବା ପାଇଁ ଏକମାତ୍ର ସେହି ଏକମାତ୍ର ବ୍ରହ୍ମସ୍ୱରୂପ ବର୍ତ୍ତମାନ ଯାଉଛନ୍ତି। ଆହା କୃତାର୍ଥୋହଂ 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 ନ ସଂଶୟଃ, ତମ ଦୃଷ୍ଟ୍ୱା ପରମାନନ୍ଦ ତମ ଦୃଷ୍ଟ୍ୱା ପରମାନନ୍ଦ, ଅହୋଭାଗ୍ୟ ମହାଭାଗ୍ୟ ପ୍ରଭୁ କୃତାର୍ଥୋହଂ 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 ନ ସଂଶୟଃ। ଦେଖନ୍ତୁ ମହାପ୍ରଭୁ କଣେଇ କଣେଇ ଚାହୁଁଛି ଚାହୁଁଛନ୍ତି କି ବାଙ୍କ ଚାହାଣି, କି ଅପୂର୍ବ ଠାଣି, ଯେଉଁ ଲୀଳା ବିନୋଦିଆର କି ଅପୂର୍ବ ଠାଣି, ଯେଉଁ ଅପୂର୍ବ ଟାହିଆର ଦୋଳନ ସାଙ୍ଗରେ ଭକ୍ତମାନଙ୍କର ଜୟ ଜୟସ୍ୱର, ଯେଉଁ ଭକ୍ତାନାଂ ଜୟ ଶବ୍ଦେଶ୍ଚ କରତାଳ ତମ ସ୍ୱନେଇ, ଭକ୍ତାନାଂ ଜୟ ଶବ୍ଦେଶ୍ଚ କରତାଳ ତମ ସ୍ୱନେଇ, ଭକ୍ତମାନଙ୍କର ଜୟ ଜୟକାର ଧ୍ୱନି, ଜୟ ଜଗନ୍ନାଥ ଧ୍ୱନି, ଏବଂ ଗୀତ ବାଦେଶ୍ଚ ନୃତ୍ୟ ବିପ୍ରାଣାମ ଶ୍ରୁତି ନିଶ୍ୱନେଇ,
ଗୀତ ବାଦେଶ୍ଚ ନୃତ୍ୟଶ୍ଚ ଗୀତ ବାଦ୍ୟ ଏବଂ ନୃତ୍ୟ ମଧ୍ୟରେ ବିପ୍ରମାନଙ୍କର ଯେଉଁ ସ୍ତୁତି ନିଃସ୍ୱନ ସ୍ତୁତିସ୍ୱର ମଧ୍ୟ ବାରି ହୋଇ ପଡ଼ୁଛି। ସେଇ କଥା ଶାରଳା ମହାଭାରତରେ କହିଲେ ସୁଦ୍ରମଣି ଶାରଳା ଦାସ। ବ୍ରାହ୍ମଣ ବୋଲନ୍ତି ଏ ଯେ ଦକ୍ଷିଣ ଯାଏ ଯେ ବାମର ପ୍ରତିମା ବଳଦେବଙ୍କର ଭାଇ ଜଗନ୍ନାଥ ନାମା ଜଗନ୍ନାଥ ନାମା ମହାପ୍ରଭୁ ତାହିଆ ଦୋନରେ ଆସୁଛନ୍ତି ଅପୂର୍ବ ଟାହିଆର ଦୋନରେ। ଇଏ ଟାହିଆ ହେଉଛି ଆଜ୍ଞା ସତରେ ଜରି ଜମ୍ବୁରା ସୋଲ ବା ଅମୃତ ଭଣ୍ଡିର ଟାହିଆ ନୁହେଁ ଅପୂର୍ବ ସମନ୍ୱୟ ନୁହେଁ। ଇଏ ଟାହିଆ ହେଉଛି ବନ ଫୁଲମାଳ। ମା' ଯଶୋଦା ମା' ମୁଣ୍ଡରେ ଖୁସି ଦେଇଛନ୍ତି ଏବଂ କାନରେ କାନୁଆସି ନାକରେ ନାକୁଆସି ଘୋଡ଼ ଗୋଡ଼ା ଅଧର କୁସୁମୀ କେତେ ପ୍ରକାର ଜିନିଷ ଖଞ୍ଜି ଦେଇଛନ୍ତି ଦେହକୁ କାଳେ ବାଧିବ ସେଥିପାଇଁ ସ୍ୱର୍ଣ୍ଣପଟ ବା ସେନାପଟା ଯାହାକୁ ଛେନାପଟା ବୋଲି ଆମେ କହୁ ତାକୁ ମଧ୍ୟ ସେ ବାନ୍ଧି ଦେଇଛନ୍ତି ଏବଂ ତାଙ୍କର କ'ଣ ହେଇଛି ନା କଟିରେ ମଧ୍ୟ ବାହୁଟି ରହିଛି ହାତରେ ମଧ୍ୟ ବାହୁଟି ରହିଛି କି ଚମତ୍କାର ଠାକୁର ସିଏ ତାକୁ ସଜ କରିବା ପାଇଁ ଯାହା ଯିଏ ଆମ କଥା ବୁଝିବ ତା କଥା ଆମେ କ'ଣ ବୁଝିବା ନାହିଁ କି ଭକ୍ତ ଓ ଭଗବାନଙ୍କର ତାକୁ ସମନ୍ୱୟ କରିବା ଏବଂ ଭକ୍ତ ଓ ଭଗବାନଙ୍କର ପ୍ରୀତିକୁ ଆକଳନ କରିବା ସତରେ କ'ଣ ସହଜ କଥା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।